ଆଳୁ ସିଝା, ଆଳୁ ତରକାରୀ, ଆଳୁ ଭଜା ଖାଇକି ଆପଣ ବୋର୍ ହେଇଗଲେଣି? ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର ଟେଷ୍ଟି ନୂଆ ରେସିପିଟେ ନେଇ ଆସିଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଏ ରେସିପିଟା ଶିଖିବା। ଏଇ ଡିଶ୍ଟି ବନେଇବା ପାଇଁ ଏଠି ମୁଁ ନେଇଛି ସିଝା ଆଳୁ ଚାରୋଟି। ଆପଣ ଚାହିଁଲେ ଆହୁରି କମ୍ ଆଳୁ ବି ନେଇପାରିବେ। ଯେତିକି ଆପଣ ଖାଇବେ, ସେ ପରିମାଣରେ ଆପଣ ଆଳୁ ନେଇପାରିବେ। ତ ଏଠି ସିଝା ଆଳୁର ଚୋପାକୁ ମୁଁ ଏଠି ଭଲ ଭାବରେ ଛଡ଼େଇ ଦେଉଛି। ମୁଁ ଏଇଠି ଗୋଟେ ଛୋଟ ନଡ଼ିଆ ଖଣ୍ଡଟେ ନେଇଛି, ଯେଉଁଟାକି ମୁଁ ଟିକି ଟିକି କରିକି ଏଥିରେ ପକାଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ସେଥିରେ ପକାଇବା ପାଇଁ ମୁଁ ଏଠି କଟା ପିଆଜ, କଟା କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ର ନେଇଛି। ତାପରେ ସେଥିରେ ଆମେ ପକାଇବା ପାଇଁ ଗୋଟେ ଛୋଟ ଅଦା ନେଇଛି, ଯେଉଁଟାକି ଆପଣ ଗ୍ରେଟ୍ କରିକି ସେଥିରେ ପକାଇବେ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ତାପରେ ଆପଣ ଯେଉଁ ବଏଲ୍ ଆଳୁ ରଖିଛନ୍ତି, ଆପଣ ସେଥିରେ ପକାଇକି ନଡ଼ିଆ ସହିତ ଆଳୁକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଏବେ ସେଥିରେ ଆମେ କିଛି ଭଜା ହେଇଥିବା ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ ପକାଇବା ଆଉ ପୁଣି ଥରେ ୟାକୁ ଭଲ ଭାବରେ ଗୋଳେଇବା। ଏବେ ଆମେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇବା। ପ୍ୟାନ୍ରେ କିଛି ତେଲ ପକାଇବା। ଏବେ ଆମର ପ୍ୟାନ୍ ଗରମ ହେଇଗଲାଣି ତେଲ। ତ ଏବେ ଆମେ ସେ ନଡ଼ିଆ ଆଉ ଆଳୁର ଯେଉଁ ଚକଟା ରଖିଛେ, ତାକୁ ଆପଣ ଭଲ ଭାବରେ ହାତରେ ଗୋଲ କରିକି ବରା ସେପ୍ରେ ଆପଣ ତେଲ ପ୍ୟାନ୍ରେ ପକାନ୍ତୁ। ଦେଖନ୍ତୁ, ଏବେ ଆମର ନଡ଼ିଆ ଆଳୁ ବରା ଦୁଇ ପଟ ସାଇଡ଼ ଭଲ ଭାବରେ ହେଇଗଲାଣି। ତାକୁ ଆପଣ ଭଲ ଭାବରେ ପିଠା ପାତିଆରେ ଏମିତି ଚାପି ଚାପି ଦେବେ, ଯେଉଁଟାକି ତା ଭିତରେ ମଧ୍ୟ ଭଲରେ ହେଇଯିବ। ଏବେ ଆମର ନଡ଼ିଆ ଆଳୁ ବରା ପୁରାପୁରି ରେଡ଼ି ହେଇଯାଇଛି। ଏବେ ତାକୁ ଆପଣ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ଦିଅନ୍ତୁ। ଏଇ ରେସିପିଟା ବହୁତ ହି ଟେଷ୍ଟି ଆଉ କମ୍ ଟାଇମ୍ରେ ହେଇଥାଏ। ଆଉ ଏଇଟା ଆପଣ ନିଜେ ଘରେ ବନାନ୍ତୁ, ଆପଣଙ୍କ ଫ୍ୟାମିଲିକୁ ବି ଦିଅନ୍ତୁ। ପିଲାମାନେ ବି ଏହାକୁ ଖାଇବାକୁ ବହୁତ ହି ପସନ୍ଦ କରିବେ। ଏବେ ଏଇ ହେଲ୍ଦି ଆଉ ଟେଷ୍ଟି ନଡ଼ିଆ ଆଳୁ ବରା ଆପଣ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ଖାଇପାରିବେ। ତେବେ ଆଜିର ମୋର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା, ନିହାତି ଜଣାଇବେ।